ଗୋଟିଏ ଛୋଟ ଗାଁ। ସେ ଛୋଟ ଗାଁରେ ଗୋଟିଏ ପୁଅ ଆଉ ତା ବାପା ରହୁଥିଲେ। ସେ ପୁଅଟି ସବୁଦିନ କାମ କରିବା ପାଇଁ ବାହାରକୁ ଯାଏ। ବାହାରକୁ ଯାଇ ଆସେ ଆଉ ତା ବାପାକୁ ବି କିଛି ସାହାଯ୍ୟ କରେ। ଏମିତି ସବୁଦିନ ଚାଲିଥାଏ। ଦିନେ ସେ ରାତି ଶୋଇଥାଏ ଆଉ ଗୋଟେ ସୁନ୍ଦର ସ୍ୱପ୍ନଟିଏ ଦେଖିଲା। ସ୍ୱପ୍ନଟି ହେଉଛି ଏଇଟା, ସେ ଉଠିଲା ବେଳକୁ ଦେଖିଲା ତା ଆଗରେ ଗୋଟେ ସୁନ୍ଦର କାର୍ଟିଏ ଛିଡ଼ା ହେଇଛି। ସେ ବହୁତ ଏକ୍ସାଇଟେଡ଼ କାର୍କୁ ଦେଖି କାର୍ଟିକୁ ସାଙ୍ଗେ ସାଙ୍ଗେ ନେଇ ଚାଲିଗଲା ତା କାମକୁ। ଆଉ କାମ କରି ଆସିଲା, ଦେଖିଲା ତା ଗାର୍ଲଫ୍ରେଣ୍ଡ ବହୁତ ଜୋରରେ ରାଗିକି ଅଛି। ଯେତେବେଳେ ତା ଗାର୍ଲଫ୍ରେଣ୍ଡକୁ ସେ ଦେଖି କହିଲା, ଆରେ କ'ଣ ପାଇଁ ରାଗିଛ? ତା ଗାର୍ଲଫ୍ରେଣ୍ଡ କହିଲା, ରାଗିବିନି କେମିତି, ସବୁଦିନ ମୋତେ ଏକା ଛାଡ଼ି ଚାଲି ଯାଉଛ। ପୁଅଟି କହିଲା, ଆରେ ମୁଁ କ'ଣ ପାଇଁ ଯାଉଛି, ଆମେ କାଲି ମ୍ୟାରେଜ୍ କରିବା, ଆଉ ମ୍ୟାରେଜ୍ କରି ଯଦି ଆମ ଫ୍ୟୁଚର୍ରେ କିଛି ନ କରିଥିବା ସେଥିରେ ଆମେ କ'ଣ କରିବା? ଝିଅଟି କହିଲା, ଯଦି ଏତେ ମ୍ୟାରେଜ୍ କଥା ଭାବିକି ଆଗକୁ ଭାବୁଛ ତ ମୋତେ ଏତେ ପର୍ଯ୍ୟନ୍ତ ୱେଟିଂରେ କାହିଁ ରଖିଛ? ପୁଅଟି କହିଲା, ଆରେ ଆମ ବୟସ ଏବେ ବହୁତ କମ୍ ଅଛି, ଆଉ ଆମେ ଏବେ ମ୍ୟାରେଜ୍ କରି ଆମ ଲାଇଫ୍କୁ ବର୍ବାଦ କାହିଁକି କରିବା? ଆମେ ମ୍ୟାରେଜ୍ କରିବା, କିନ୍ତୁ ମ୍ୟାରେଜ୍ କରିବା ଆଗରୁ ଆମ ହାତରେ କିଛି ଟଙ୍କା ଥିଲେ ଆମେ ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବା। ଝିଅଟି ବୁଝିଗଲା ଆଉ ସେ ନିଜେ କହିଲା, ମୁଁ ତୁମ ପାଇଁ ଗୋଟେ ଛୋଟିଆ ଉପହାର ଆଣିଛି। ପୁଅଟି ସଙ୍ଗେ ସଙ୍ଗେ କହିଲା, କ'ଣ ଦେଖିଲ, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମୋ ପାଇଁ କ'ଣ ଉପହାର ଅଛି? ଝିଅଟି କହିଲା, ତୁମେ ତୁମ ଆଖି ବନ୍ଦ କର। ପୁଅଟି ସଙ୍ଗେ ସଙ୍ଗେ ଆଖି ବନ୍ଦ କଲା ଆଉ କହିଲା, ଆରେ ମୋ ଗିଫ୍ଟ କାହିଁ, ମୋତେ ଦେଉନ, ମୁଁ ବହୁତ ଏକ୍ସାଇଟେଡ଼। ଝିଅଟି ସଙ୍ଗେ ସଙ୍ଗେ ତା ଗାଲରେ ଗୋଟେ କିସ୍ କରିଦେଲା। ପୁଅଟି ବହୁତ ଖୁସିରେ କିଛି ନ କହି ସାଇଲେନ୍ସ ରହିଗଲା ଆଉ ତା ଭିତରେ ଗୋଟେ ସାଉଣ୍ଡ କ୍ରିଏଟ୍ ହେଲା। ଦିଦି, କେଉଁ ରାଜ୍ୟକୁ ଚାଲିଗଲ? ନା ନା ନା, ଏଇଠି ଅଛି ମୁଁ, କୁଆଡ଼େ ଗଲି? କୁଆଡ଼େ ଯାଇନି ତ। କାହିଁକି କିଛି କହୁନ? କ'ଣ କହିବି, ଗିଫ୍ଟଟା ତ ବହୁତ ଭଲ ଲାଗିଲା। ତ ଆଉ ଗୋଟେ ତୁମ ପାଇଁ ଗିଫ୍ଟ ଅଛି। କେଉଁ ଗିଫ୍ଟ ଅଛି ଦେଖ, ମୁଁ ୟା ଅପେକ୍ଷା ଆଉ ଏକ୍ସାଇଟେଡ଼ ସେ ଗିଫ୍ଟ ପାଇଁ। ଠିକ୍ ଅଛି, ଏଇଟା ତୁମ ଗିଫ୍ଟ। ଏଥିରେ କ'ଣ ଅଛି? ଆରେ ଫାଡ଼ିଲେ କ'ଣ ଜାଣିବ, ଏମିତି କ'ଣ ଜାଣିବ, ତାକୁ ହଟାଅ। ଠିକ୍ ଅଛି, ଦେଖୁଛି। ଦେଖିଲା ଆଉ ଗିଫ୍ଟର ଭିତରେ ଗୋଟେ ଆବାଜ ଆସିଲା, ମିଆଁଉ। ସଙ୍ଗେ ସଙ୍ଗେ ଡରିଗଲା ଆଉ ଗିଫ୍ଟଟି ଛାଡ଼ି ସେ ତଲେ ପଡ଼ିଗଲା। ଯେତେବେଳେ ତଲେ ପଡ଼ି ଉଠିଲା, ଦେଖିଲା ସେ ତା ଘରେ ଅଛି। ତା ବାପା ସଙ୍ଗେ ସଙ୍ଗେ କହିଲା, କୁଲାଙ୍ଗାର, ଆଜି କେଉଁ ସ୍ୱପ୍ନ ପୁଣି ଦେଖିଲୁ? ଖଟରୁ ତଲେ ପଡ଼ିଗଲୁନି, ତୁ କେବେ ସୁଧରିବୁନି। ଚାଲ ଚାଲ, ଗାଈ ରଡ଼ିଲାନି, ଘାସ ମୁଠେ ଦେଇଦେ ଆଉ ବିଲକୁ ଯା, ସେ ଧାନଟା କାଟିକି ଆସିବୁ, ନହେଲେ ଆଜି ଭାତ ଦେବିନି। ହ୍ୟାଲୋ ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ମୁଁ ଏତେ ବି ବଡ଼ ୟୁଟ୍ୟୁବର୍ ନୁହେଁ ଯେ ମୋ ଭିଡ଼ିଓ ଭଲ ହେଇଥିବ ବୋଲି ମୁଁ ତୁମକୁ କହିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ପ୍ଲିଜ୍। ବେଲ୍ ଆଇକନ୍ଟିକୁ ଦବାଇ ଦେବ। ଆଉ ମୁଁ କହୁନି ଯେ ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ ବି କର, ଲୋକ ଅଛନ୍ତି ଯେ ଆପଣଙ୍କୁ ଲାଇକ୍ କରିବା ପାଇଁ ରାଣ ପକାଇବେ, କିନ୍ତୁ ମୁଁ କହୁନି ମୋ ଭିଡ଼ିଓ ଲାଇକ୍ କର। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ନହେଲେ ଡିସଲାଇକ୍ କରିବ, ମୁଁ ସେଥିରେ କିଛି ଭାବିବି ନାହିଁ। Thank you, ନମସ୍କାର।